1937 ମସିହାର କଥା। ବ୍ରିଟିଶ ଅମଳର ବହୁଚର୍ଚ୍ଚିତ ହତ୍ୟାକାଣ୍ଡର ରହସ୍ୟ ଖୋଲି ପାରୁନଥିଲା ପୋଲିସ। ପ୍ରମାଣ ଅଭାବରୁ ଖୋଲାରେ ବୁଲୁଥିଲେ ଅଭିଯୁକ୍ତ। ବ୍ରହ୍ମପୁରରେ 3000 ଟଙ୍କାର ହାତ ଉଧାରୀ କରି ହୋଇଥିଲା ଜଘନ୍ୟ ହତ୍ୟା। ଆନ୍ଧ୍ରର କେ ନାଗରାଜକୁ ହତ୍ୟା କରିଥିଲା ବ୍ରହ୍ମପୁରର ପି ନାରାୟଣ ସ୍ୱାମୀ। ହତ୍ୟା ପରେ ସହଯୋଗୀଙ୍କ ସହାୟତାରେ ଏକ ଟେବୁଲ ଉପରେ ରଖି ଖଣ୍ଡ ଖଣ୍ଡ କରି କାଟି ଦେଇଥିଲେ। ଖଣ୍ଡ ବିଖଣ୍ଡିତ ମୃତଦେହ ଏକ ଟ୍ରଙ୍କ ଭିତରେ ପୁରାଇ ଟ୍ରେନରେ ପଠାଇ ଦେଇଥିଲେ ପୁରୀ। ତେବେ ଖୋର୍ଦ୍ଧା ରୋଡ୍ ନିକଟରେ ଟ୍ରଙ୍କ ଜବତ ପରେ ଜଣାପଡ଼ିଲା ଏହା ବ୍ରହ୍ମପୁରର। ଅଭିଯୁକ୍ତ ନାରାୟଣ ଗିରଫ ହୋଇଥିଲେ ମଧ୍ୟ ପ୍ରମାଣ ଅଭାବରୁ ମାତ୍ର 2 ବର୍ଷ ପରେ କୋର୍ଟରୁ ଖଲାସ ହୋଇଯାଇଥିଲେ। ଏହାପରେ ଖୁସିରେ ବ୍ରହ୍ମପୁରରେ ଭୋଜିର ଆୟୋଜନ କରି ବାଣ ମଧ୍ୟ ଫୁଟାଇଥିଲେ ନାରାୟଣ। 1939 ମସିହାରେ ଏ କେସର ଫଇସଲା ହୋଇଥିଲା ଏବଂ ଦୋଷୀମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିଦିଆଯାଇଥିଲା। ଯେତେବେଳେ ଖଲାସ ହୋଇଗଲେ ସେମାନେ କ'ଣ କଲେ, ପାକଲ ନାରାୟଣ ସ୍ୱାମୀ ଯିଏ ଜଣେ ମୁଦାଲା ଥିଲେ ଏ କେସ୍ରେ, ସିଏ ଯେଉଁଦିନ ଖଲାସ ହେଲେ ତାଙ୍କ ଘର ପାଖରେ ଏକ ମୟୁରିଆ ହୋଟେଲ ବୋଲି ଥିଲା, ସେଇ ହୋଟେଲରେ ସିଏ ଭୋଜିଭାତର ଆୟୋଜନ କରିକି ବାଣ ଫୁଟେଇକିରି ଉତ୍ସବ ମନାଉଥିଲେ। ଆଇ ୱିଟନେସ୍ ନଥିଲେ ମଧ୍ୟ କେମିତି କେସ୍ କନଭିନ୍ସିଂ କରାଯାଏ, ଏଣ୍ଟାୟର୍ଲି ଦି କେସ୍ ଏଣ୍ଡେଡ୍ ଇନ୍ କନଭିକ୍ସନ୍ ବେସିଂ ଅନ୍ 27 ଏଭିଡେନ୍ସ ଆକ୍ଟ। ସୋ ଏ କେସ୍ଟାରେ ପୁରା ଯଦି ଏ କେସ୍ଟା ଯଦି ପୁରା ଜଣେ ଷ୍ଟଡି କରିବ, ଆଇ ଥିଙ୍କ 27 ଏଭିଡେନ୍ସ ତାର ଗୋଟେ ପୂର୍ଣ୍ଣ ଧାରଣା ଆସିଯିବ। ଅଭିଯୁକ୍ତ ନାରାୟଣ ସ୍ୱାମୀ ପ୍ରମାଣ ଅଭାବରୁ କୋର୍ଟରୁ ଖଲାସ ହେବା ଏବଂ ଏହାପରେ ଖୁସି ମନାଇବା ଘଟଣା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସେହି ଦିନ ହିଁ ମାମଲାରେ ଆସିଥିଲା ଟ୍ୱିଷ୍ଟ। ସେହି ବାଟ ଦେଇ ଯାଉଥିବା ଜଣେ ଜଜ୍ଙ୍କୁ ସନ୍ଦେହ ହେବାରୁ ମାମଲାର ରିଓପନ୍ କରିଥିଲେ। ପ୍ରମାଣ ଖୋଜୁ ଖୋଜୁ ହତ୍ୟାକାରୀଙ୍କୁ ଧରାଇ ଦେଇଥିଲା ସେହି ଟେବୁଲ ଯାହା ଉପରେ ରଖି ହତ୍ୟା କରାଯାଇଥିଲା। କାଠ ଟେବୁଲରେ ଲାଗିଥିବା ଲେବଲ ପାଇଁ ଦଣ୍ଡ ପାଇଥିଲା ଅପରାଧୀ। ବ୍ରିଟିଶ ଅମଳର ଏହି ନିର୍ଜୀବ ସାକ୍ଷୀ ଭିତରେ ଲୁଚି ରହିଥିଲା ଲୋମହର୍ଷକ ହତ୍ୟାର ପୂରା କାହାଣୀ। ପାରିପାର୍ଶ୍ୱିକ ପ୍ରମାଣ ଭାବେ ଟେବୁଲକୁ ନେଇ ଦୋଷୀଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେଇଥିଲେ। ଯେଉଁ ଟେବୁଲଟି ଅତି ଯତ୍ନର ସହ ରହିଛି ଗଞ୍ଜାମ ଓକିଲ ସଂଘ ଲାଇବ୍ରେରୀରେ। ସେ ଯେଉଁ ଟ୍ରଙ୍କ ଉପରେ ଯିଏ ମ୍ୟାନୁଫ୍ୟାକ୍ଚରିଂ ଭିକ୍ଟୋରିଆ ମାର୍କେଟର ତାର ନାଁ ଲେବଲ୍ ରହିଥିଲା, ସେଇଟାକୁ ନେଇକିରି ପୋଲିସ ସେଇଟା ନୋଟ୍ କରୁଛି ଏବଂ ଦେଖିଲେ ଯେତେବେଳେ ସେଇଟା ଏକ୍ୟୁଜ୍ଡ ଫାଇଲ୍ ଅଛି ତାକୁ ଆଜୀବନ କାରାଦଣ୍ଡ କଲେ ଏବଂ ତାକୁ କଳାପାଣିକୁ ପଠାଇଲେ। ଆମ ବାର୍ର ମର୍ଯ୍ୟାଦା କେବଳ ଏହି ଟେବୁଲଟି ହିଁ ବଢ଼େଇଛି, କାରଣ ଏ ଟେବୁଲରେ ଯେଉଁ 6 ଖଣ୍ଡ ହୋଇଥିଲା ସେ ସମୟରେ ଯେଉଁ ବ୍ରିଟିଶ ଜର୍ଜ ଜଷ୍ଟିସ୍ ଅଷ୍ଟିନ୍ ଏ ସପକ୍ଷରେ ରାୟ ଦେଇ କଳାପାଣି ପଠାଇଥିଲେ। ଏ ଯେଉଁ 27 ଏଭିଡେନ୍ସ ଆକ୍ଟରେ ଏହା ଏକ ନିର୍ଜୀବ ସାକ୍ଷୀ ରୂପେ ଯେଉଁ ରହିଛି, ମୁଖ ସାକ୍ଷୀ ରୂପେ ରହିଛି, ଏ ସାକ୍ଷୀ ଆମ ବାର୍ର ଗୌରବ ଏବଂ ମହତ୍ଵ ବଢ଼େଇଛି। ଟ୍ରଙ୍କ ମର୍ଡର ମାମଲାରେ ଦଣ୍ଡ ପାଇଲେ ଅପରାଧୀ, ମଣିଷ ନୁହନ୍ତି, ନିର୍ଜୀବ ଟେବୁଲ ଥିଲା ହତ୍ୟାର ମୁଖ ସାକ୍ଷୀ। 85 ବର୍ଷ ତଳର ଟ୍ରଙ୍କ ମର୍ଡର ଘଟଣାରେ ମୁଖ୍ୟ ସାକ୍ଷୀ ହୋଇଥିଲା ଏହି ନିର୍ଜୀବ ଟେବୁଲ। ଏହି ଟ୍ରଙ୍କ ମର୍ଡର ଘଟଣାରେ ଦୋଷୀ ଯିଏ ହେଉନା କାହିଁକି, ସେ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦୋଷରେ ଫେରିକି ଆସିଥିଲେ କିନ୍ତୁ ତାଙ୍କୁ ଏହି ଐତିହାସିକ ଟେବୁଲ ହିଁ ବନ୍ଧେଇ ଦେଇଥିଲା ଏବଂ ଅଭିଯୁକ୍ତ ବନେଇଥିଲା ଏବଂ ତାକୁ ନେଇକି ବର୍ତ୍ତମାନ ସମୟରେ ଏ ଟେବୁଲ ହିଁ କହୁଛି ଟ୍ରମ୍ପ ମର୍ଡରର ସମ୍ପୂର୍ଣ୍ଣ ହତ୍ୟାକାଣ୍ଡ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ ନ୍ୟୁଜ୍।